ରାଜ୍ୟ କଂଗ୍ରେସରେ ମୁକିମ୍ ଝଡ଼। ଦ୍ରୌପଦୀଙ୍କୁ ମୁକିମ୍ଙ୍କ ଭୋଟକୁ ନେଇ ଦଳ ଭିତରେ ହଟଚମଟ। ଶରତ କହୁଛନ୍ତି ହାଇକମାଣ୍ଡ ନେବେ ମୁକିମ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଶରତ ପଟ୍ଟନାୟକ ପିସିସି ମଙ୍ଗ ଧରିବା ପରେ ଆଶା ଥିଲା ଓଡ଼ିଶାରେ ଅଣ୍ଟା ସଳଖିବ କଂଗ୍ରେସ, କିନ୍ତୁ ତାହା ହେଲାନି। ବରଂ ଦଳ ଭିତରେ ସୃଷ୍ଟି ହୋଇଛି ଆହୁରି ଗୋଳିଆ ସ୍ଥିତି। ବିଧାୟକ ଦଳ ସମ୍ପାଦକ ପଦରୁ ମହମ୍ମଦ ମୁକିମ୍ ଇସ୍ତଫା ଦେବା ପରେ ଏବେ ପୁଣି ଦେଇଛନ୍ତି ଆଉ ଏକ ଝଟକା। ଦ୍ରୌପଦୀ ମୁର୍ମୁଙ୍କୁ ବିବେକାନୁମୋଦିତ ଭୋଟ ଦେଇ ମୁକିମ୍ ଦଳର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ମୁକିମ୍ଙ୍କ ଭୋଟ ପରେ ସଭାପତି କହିଛନ୍ତି ତାଙ୍କ ବିରୁଦ୍ଧରେ ହାଇକମାଣ୍ଡ ନେବେ ଆକ୍ସନ। ଯାହା ହେଲା ଏସେମ୍ବଲି ଭିତରେ ଭୋଟିଂ ବେଳକୁ ସେଠୁ ଯେଉଁଟା ଆସିଛୁ ଆମେ ରିକ୍ୱେଷ୍ଟ କରୁଛୁ, ସେଟା ଆସିଲା ପରେ ତାପରେ ଆଉ ଆମେ ଆଗକୁ, କିନ୍ତୁ ଓଭର ଫୋନ୍ ଆମେ ହାଇକମାଣ୍ଡକୁ ଅବଗତ କରାଇଦେଇଛୁ। ଯାହା କିଛି କରାହବ ସେଟା କଂଗ୍ରେସ ପାର୍ଟି ଭିତରେ ଆଲୋଚନା କରିକି ଯାହା କରିବା କଥା କରାହବ। ଦଳର ବରିଷ୍ଠ ବିଧାୟକ ସୁର ରାଉତରାୟ କହିଛନ୍ତି ମହମ୍ମଦ ମୁକିମ୍ ଯାହା କଲେ ଠିକ୍ କଲେ ନାହିଁ। ତେବେ ମୁକିମ୍ କହିଛନ୍ତି ସେ କିଛି ଭୁଲ କରିନାହାନ୍ତି, କଂଗ୍ରେସରେ ଅଛି ରହିବେ ବୋଲି ବି ସ୍ପଷ୍ଟ କରିଛନ୍ତି ମୁକିମ୍। ମୁକିମ୍ ବାବୁ ଯେଉଁଟା କଲେ ଠିକ୍ କଲେନି, ସେ ଯେଉଁ କହୁଛନ୍ତି ମାଟିକି ଦେଲି ମାଟି, ସିଏ କ'ଣ ମାଟି? ମାଟି ହେଲା ଯୁଦ୍ଧ ମାଟି, ଆମ ବରୁଣେଇ କରୁଣେଇ ଆମ ପିତୃପୁରୁଷ ମରିଛନ୍ତି ସେଠାରେ। ମୁଁ ୟାକୁ ଦଳୀୟ ଫୋରମରେ କଥା ହେବି, ଏ ବିଷୟରେ କିଛି ଆଲୋଚନା ଅବସ୍ଥା କରିନାହାନ୍ତି। ଯେତେବେଳେ ମୁଁ ୟାର କୌଣସି ପତ୍ର ପାଇବି କିମ୍ବା ମୋ ସାଙ୍ଗେ ଆଲୋଚନା କରିବି ନିଶ୍ଚିତ ରୂପେ ମୁଁ ତା ଉତ୍ତର ରଖିବି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଓ ପରେ ଦଳକୁ ବାଏ ବାଏ କରିସାରିଛନ୍ତି ଏକାଧିକ ହେଭିୱେଟ୍ ନେତା। ନବ ଦାସ, ପ୍ରଦୀପ ମାଝୀ, ପ୍ରଫୁଲ୍ଲ ମାଝୀ, ଜର୍ଜ ତିର୍କି, ପ୍ରକାଶ ବେହେରା, ଜାକବ ପ୍ରଧାନ, କୈଳାସ ଚନ୍ଦ୍ର କୁଲେସିକା, ଚନ୍ଦ୍ରଶେଖର ମାଝୀ, କୃଷ୍ଣଚନ୍ଦ୍ର ସଗରିଆଙ୍କ ଭଳି ନେତାମାନେ ହାତ ଛାଡ଼ି ଦେଇଥିଲେ। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନ ଆଗରୁ ଆଉ କିଛି ନେତା କଂଗ୍ରେସକୁ ବାଏ ବାଏ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2004 କ୍ରମାଗତ ଭାବେ କଂଗ୍ରେସର ଗ୍ରାଫ ତଳକୁ ତଳକୁ ଯାଉଛି। 2009 ବିଧାନସଭା ନିର୍ବାଚନରେ 29% ଭୋଟ ପାଇଥିବା କଂଗ୍ରେସକୁ 2014 ମିଳିଲା 26% ଭୋଟ। 2019 ତାହା ପୁଣି ଖସି ଆସିଲା 16%କୁ। 2019 ପରେ ମଧ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ ବ୍ରଜରାଜ ନଗରକୁ ଛାଡ଼ିଦେଲେ କଂଗ୍ରେସର ଗ୍ରାଫ ଭୟଙ୍କର ଭାବେ ଖସିବାକୁ ଲାଗିଥିଲା। ପାଟକୁରା, ବିଜେପୁର, ବାଲେଶ୍ୱର ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସ ଯଥାକ୍ରମେ 1.2%, 3.2% ଓ 3.07% ଭୋଟ ପାଇ ଅମାନତ ହୋଇଥିଲା। ସେପରି ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଦଳ ସେମିତି ଆଖିଦୃଶିଆ ପ୍ରଦର୍ଶନ କରିନାହିଁ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।